ବିଶାଳ ହୃଦୟର ପରିଚୟ ଦେଲେ ବିଡ଼ି ଶ୍ରମିକ। ମାଗଣା ଟିକା ପାଇଁ ଦାନ କଲେ ନିଜର କଷ୍ଟ ଅର୍ଜିତ ସମସ୍ତ ଅର୍ଥ। ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ 2 ଲକ୍ଷ ଟଙ୍କା ଦାନ କରି ଚର୍ଚ୍ଚାରେ କେରଳର ଭିନ୍ନକ୍ଷମ ବିଡ଼ି ଶ୍ରମିକ ଜନାର୍ଦ୍ଦନ। ନିଜ ପାଇଁ ଆକାଉଣ୍ଟରେ ରଖିଲେ ମାତ୍ର 850 ଟଙ୍କା। ଏବେ କରୋନା ଲଢ଼େଇରେ ସାମିଲ ହୋଇଛନ୍ତି ଧନୀ ଟୁ ନିର୍ଧନୀ ସମସ୍ତ ଭାରତୀୟ। ଭାରତର ନାମକରା ଶିଳ୍ପପତି, ବିଦେଶରେ ଅବସ୍ଥାପିତ ଭାରତ ଜନ୍ମିତ ବିଶିଷ୍ଟ ବ୍ୟକ୍ତି କୋଭିଡ୍ ମୁକାବିଲା ପାଇଁ ଅର୍ଥ ଅନ୍ୟାନ୍ୟ ସାମଗ୍ରୀର ସହଯୋଗ ଯୋଗାଇଥିବା ବେଳେ ଏବେ ଏଥିରେ ସାମିଲ ହୋଇଛନ୍ତି ସାଧାରଣ ଖଟିକିଆ ନାଗରିକ। ନିଜର ବିଶାଳ ହୃଦୟର ପରିଚୟ ଦେଇ ପ୍ରମାଣିତ କରିଛନ୍ତି ସଙ୍କଟ ବେଳେ କିପରି ସରକାରଙ୍କୁ ସହଯୋଗର ହାତ ବଢ଼ାଇପାରନ୍ତି ସେମାନେ ଏବଂ ତୁଲାଇ ପାରନ୍ତି ନିଜର ନାଗରିକ କର୍ତ୍ତବ୍ୟ। ଏପରି ବୈଦାନ୍ୟତାର ପରିଚୟ ଦେଇ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି କେରଳର ଜଣେ ବିଡ଼ି ଶ୍ରମିକ। ଉନ୍ନାଓ ଜିଲ୍ଲାର ଜନାର୍ଦ୍ଦନ ନାମକ ଜଣେ ଭିନ୍ନକ୍ଷମ ବିଡ଼ି ଶ୍ରମିକ ଜୀବନସାରା ବିଡ଼ି ବଳିବା କାମ କରି ମୋଟ ସଞ୍ଚୟ କରିଥିଲେ 2,850 ଟଙ୍କା। ସେଥିରୁ 2 ଲକ୍ଷ ଟଙ୍କା ସେ ଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଡିଜାଷ୍ଟର ରିଲିଫ ଫଣ୍ଡକୁ ଆଉ ମାତ୍ର ତାଙ୍କ ଆକାଉଣ୍ଟରେ ରହିଛି 850 ଟଙ୍କା। ନିଜର ସମସ୍ତ କଷ୍ଟ ଅର୍ଜିତ ଧନକୁ ସେ ଦାନ ଦେଇ ଆଦୌ ଦୁଃଖିତ ନୁହନ୍ତି ବୋଲି ପ୍ରକାଶ କରିଛନ୍ତି। ଯେତେବେଳେ ସେ ଶୁଣିଲେ ରାଜ୍ୟ ସରକାରଙ୍କୁ ଟିକା କିଣିବା ପାଇଁ ଅନେକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ, ସେ ରାତିସାରା ଚିନ୍ତାରେ ଶୋଇପାରିଲେନି। ପରଦିନ ସକାଳୁ ସେ ବ୍ୟାଙ୍କକୁ ଯାଇ ନିଜର ସଞ୍ଚିତ ଅର୍ଥକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଟ୍ରାନ୍ସଫର କରିବାକୁ ବ୍ୟାଙ୍କ ଅଧିକାରୀଙ୍କୁ ଅନୁରୋଧ କଲେ। ତାଙ୍କର ଏପରି ନିଷ୍ପତ୍ତିରେ ବ୍ୟାଙ୍କର କର୍ମଚାରୀମାନେ ବୁଝାଇଦେଲେ ଯେ ସେ ସବୁ ଟଙ୍କା ଦେଇଦେଲେ ଚଳିବାକୁ ଅସୁବିଧାରେ ପଡ଼ିପାରନ୍ତି, ମାତ୍ର ନିଜ ନିଷ୍ପତ୍ତିରେ ଅଟଳ ଥିଲେ ଜନାର୍ଦ୍ଦନ। ସଞ୍ଚିତ ଟଙ୍କା ସବୁ ଦେଇଦେଲେ ସରକାରଙ୍କୁ, ତାପରେ ସେ ଖୁବ୍ ଶାନ୍ତି ଅନୁଭବ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ଜନାର୍ଦ୍ଦନଙ୍କ ପତ୍ନୀ ପରଲୋକରେ, ଘରେ ଅଛନ୍ତି 2ଟି ଝିଅ ଓ ଅନ୍ୟମାନେ। ସେ ପୁଣି ପରିଶ୍ରମ କରି ରୋଜଗାର କରି ପରିବାର ଚଳାଇବେ ବୋଲି ଦୃଢ଼ ଭାବରେ କହିଛନ୍ତି। ତାଙ୍କ କହିବା କଥା ହେଲା ଟଙ୍କାଠାରୁ ବଡ଼ ଲୋକଙ୍କ ଜୀବନ। ଏପରି କାର୍ଯ୍ୟ ପାଇଁ ତାଙ୍କୁ ଟ୍ୱିଟ୍ ଯୋଗେ ପ୍ରଶଂସା କରିଛନ୍ତି କେରଳର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ଅର୍ଥମନ୍ତ୍ରୀ। ଜନାର୍ଦ୍ଦନଙ୍କ ଭଳି ବ୍ୟକ୍ତିତ୍ୱ ପ୍ରମାଣ କରିଛନ୍ତି କେବଳ ପାଖରେ ଅଧିକ ଅର୍ଥ ଥିଲେ ଜଣେ ଦେଶର ସେବା କରିବ ତାହା ନୁହେଁ, ବରଂ ଏଥିପାଇଁ ଦରକାର ତାଙ୍କ ଭଳି ବିଶାଳ ହୃଦୟ ଆଉ ମଣିଷ ପଣିଆ। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ। ବାସ୍, ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।